ପନିର ବଟର୍ ମସଲାରୁ ଇନ୍ସପାୟାର ଏଇ ରେସିପି, ଯେଉଁଟାକି କୋବି ବଟର୍ ମସଲା। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା କୋବି ବଟର୍ ମସଲା। ସେଥିପାଇଁ ପ୍ରଥମେ ଆମେ ଫୁଲକୋବିକୁ ଭଲ ଭାବରେ କାଟିକି ଧୋଇକି ରଖିନେବା। ଆଉ ଏଠି ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜ, ହାଫ୍ ଇଞ୍ଚର ଅଦା, 4ରୁ 5 କୋଲା ରସୁଣ ଆଉ ଫାଳେ ଟମାଟୋକୁ କାଟିକି ରଖିନେଇଛି। ଏବେ ଆମେ କଡ଼େଇ ବସେଇ ସେଥିରେ ହାଫ୍ ଇଞ୍ଚର ଆଡ଼୍ କରିନେବା ଡାଲଚିନି, ହାଫ୍ ଚାମଚ ଜିରା, ଅଳ୍ପ ଗୋଲମରିଚ ସହିତ ଆମେ କାଟିକି ରଖିଥିବା ପିଆଜ, ରସୁଣ, ଟମାଟୋ ଆଉ ଅଦାକୁ ଏବେ ଆମେ ଆଡ଼୍ କରିନେବା। ତାକୁ ହାଲକା ଟିକେ ଭାଜି ସାରିବା ପରେ ସେଥିରେ ଆମେ କାଜୁ ଦେଇକି ମଧ୍ୟ ହାଲକା ଭାଜି ନେବା, ଯେମିତିକି ତା'ର କଞ୍ଚା ସ୍ମେଲ୍ ପଳେଇବ। ତ ସେତେବେଳେ ଯାଏ ଭାଜି ସାରିବା ପରେ ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଟମାଟୋ ମଧ୍ୟ ଏଇଠି ସିଝିଯିବ। ତ ଏଠି ଦେଖନ୍ତୁ, ଆମର ମସଲା ଭଲସେ ରେଡ଼ି ହେଇଗଲାଣି। ତ ତାକୁ ଆମେ ଥଣ୍ଡା କରିନେବା ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଫାଇନାଲି ପେଷ୍ଟ ବନେଇ ନେବା। ଏବେ ଆମେ କଡ଼େଇ ବସେଇ ନେବା। ସେଥିରେ ଆମେ 2ରୁ 3 ଚାମଚ ତେଲ ଆଡ଼୍ କରିକି ସେଥିରେ କୋବିକୁ ଆଡ଼୍ କରିନେବା। କୋବି ଦେଲା ପରେ ସେଥିରେ ହାଲକା ଲୁଣ ଦେଇଦେବା, କାହିଁକିନା କୋବି ନହେଲେ ଟେଷ୍ଟ ଲାଗିବନି। ସେଥିଲାଗି ଏଠି ହାଲକା ଲୁଣ ଦେଇକି ତାକୁ ଭଲ ଭାବରେ ଭାଜି ନେବା। ତ ଆପଣମାନେ ଚାହିଁଲେ ଏଠି ଛାଣି ପାରନ୍ତି। ମୁଁ ଅଧିକା ତେଲ ୟୁଜ୍ କରୁନି, ସେଥିଲାଗି ଭାଜି ନେଉଛି। ତ ଏଠି କୋବିକୁ ପ୍ରଥମେ ଆମେ ଭାଜିକି କାଢ଼ି ନେବା। ମୁଁ ଏଥିରେ ଆଳୁ ଆଡ଼୍ କରିଛି, ଆପଣମାନେ ଚାହିଁଲେ ଆଳୁ ମଧ୍ୟ ସ୍କିପ୍ କରିପାରନ୍ତି। ତ ଏବେ ଆମେ ହାଫ୍ ଏଠି ଆଡ଼୍ କରିନେବା ହାଫ୍ ଚାମଚ ବଟର୍, 2 ଚାମଚ ଆଡ଼୍ କରିନେବା ତେଲ ଆଉ ସେଥିରେ ଡାଲଚିନି ଆଉ ତେଜପତ୍ର ଆଡ଼୍ କରିନେବା। ଏବେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା, ମସଲା ପେଷ୍ଟକୁ। ସେଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ଦେଇକି ଭଲ ଭାବରେ ମସଲାକୁ ଆମେ କଷି ନେବା। ତ ଏଠି ଦେଖନ୍ତୁ, ମସଲାରୁ ତେଲ ଅଲଗା ହେବା ଯାଏ ମସଲାକୁ ଭଲ ଭାବରେ କଷି ନେବା। ଆଉ ଏଇ ଟାଇମ୍ରେ ମୁଁ ଲୁଣ ଆଡ଼୍ କରି ନେଉଛି। ଲୁଣ ମସଲାରେ ଦେଇକି କଷିଲେ ମସଲାଟା ଭଲସେ କଷି ହେଇଥାଏ। ତ ଏଠି ଦେଖନ୍ତୁ, ମସଲାକୁ ଭଲ ଭାବରେ କଷି ସାରିଲିଣି। ତ ଏଇ ଟାଇମ୍ରେ ମୁଁ ଆଡ଼୍ କରି ନେଉଛି ଆଳୁକୁ। ଆଳୁକୁ ଏଇଠି ଦେଇକି କଷି ନେଲେ ଆଳୁ ମଧ୍ୟ ସିଝିଯିବ। ତ ଆଳୁ ଦେଲା ପରେ ତାକୁ ଭଲ ଭାବରେ ଏଠି କଷି ନେବା। ତ ଏଠି ମସଲା ଆମର ବଢ଼ିଆ ସେ କଷି ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଭାଜିକି ରଖିଥିବା କୋବିକୁ ଆଡ଼୍ କରିନେବା ଆଉ ମସଲା ସହିତ ଭଲ ଭାବରେ ତାକୁ ଗୋଳାଇ ନେବା। ଆଉ ଏଇଠି ଆମେ ପୂର୍ବରୁ ଗରମ କରି ରଖିଥିବା ପାଣିକୁ ଆଡ଼୍ କରିନେବା। ଏଠି ଥଣ୍ଡା ପାଣି ଆଡ଼୍ କରିବେନି, ଗରମ ପାଣି ଦେଲେ ତରକାରୀର ଟେଷ୍ଟଟା ବାଲାନ୍ସ ରହିଥାଏ। ତ ଏଠି ଆମେ ଯେତିକି ପାଣି ଦରକାର ସେ ଅନୁସାରେ ଦେଇଦେବା, ଅଧିକା ଗ୍ରେଭି ଦରକାର ନାହିଁ। ତ ଏଠି ଆମେ କିଛି କାଜୁ ମଧ୍ୟ ଆଡ଼୍ କରିପାରିବା। ଏଠି କାଜୁ କିଛି ଆଡ଼୍ କରିନେଇଛି। ଆଉ ଏଠି ଆମର ତରକାରୀ ପ୍ରାୟତଃ ସିଝି ଆସିଲାଣି। ତ ଏଇ ଟାଇମ୍ରେ ମୁଁ କିଛି ଫ୍ରେଶ୍ କ୍ରିମ୍ ଆଡ଼୍ କରିନେଉଛି। ତ ଫ୍ରେଶ୍ କ୍ରିମ୍ ଆଡ଼୍ କଲା ପରେ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଠି ଆମେ କିଛି କସୁରୀ ମେଥି ଆଡ଼୍ କରିନେବା ଆଉ ହାଫ୍ ଚାମଚ ଚାହିଁଲେ ଆପଣ ଗରମ ମସଲା ଆଡ଼୍ କରିନେବେ। ତ ଗରମ ମସଲା ଦେଲା ପରେ ଏବେ ଆମର କୋବି ବଟର୍ ମସଲା ବନିକି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ମଧ୍ୟ ତା'ର ଟେଷ୍ଟ ମଧ୍ୟ ସେତିକି ଭଲ ଆସିଥାଏ। ତ ଆପଣମାନେ ଘରେ ନିଶ୍ଚୟ ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଏ ରେସିପିଟି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଏଇଭଳି